জেনেরাল নলেজ র আউটে অধ্যায় কো আপন মানক স্বাগত মু আজি নাই আসছে আপন মান পাই কিছি ফুল ফর্ম যা কি ডেলি ইউজেস করুছন্তি তেবে আসন্ত দেখি নবা প্রথম প্রশ্ন তাহা পূর্বরু যদি এই চ্যানেল কো সাবস্ক্রাইব করনান্তি এবে সাবস্ক্রাইব করন্তু পাখরে আসতবা ঘন্টি কো প্রেস করি দিয়ন্তু তেবে প্রথম প্রশ্ন ইট র ফুল ফর্ম কোন ଏହାର ସଠିକ ଉତ୍ତର ହେଉଛି ଯାହାକି ଏନର୍ଜି ଆଣ୍ଡ ଟେଷ୍ଟ ଏହାର ଓଡ଼ିଆ ମିନିଂ ହେଉଛି ଶକ୍ତି ଏବଂ ସ୍ୱାଦ ଆପଣମାନେ ନିହାତି ଜାଣିଥିବେ ଇଟ୍ର ଓଡ଼ିଆ ହେଉଛି ଖାଇବା ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଯାହାକି ନ୍ୟୁଜ୍ର ଫୁଲ୍ ଫର୍ମ କ'ଣ ଏହାର ସଠିକ ଉତ୍ତର ହେଉଛି ନର୍ଥ ଇଷ୍ଟ ୱେଷ୍ଟ ସାଉଥ ଏହାର ଓଡ଼ିଆ ମିନିଂ ହେଉଛି ଉତ୍ତର ପୂର୍ବ ପଶ୍ଚିମ ଦକ୍ଷିଣ ଯାହାକି ଆପଣମାନେ ନିହାତି ଜାଣିଥିବେ ନ୍ୟୁଜ୍ର ଓଡ଼ିଆ ହେଉଛି ଖବର ଆପଣମାନେ ନିହାତି ଡେଲି ୟୁଜେସ୍ କରୁଛନ୍ତି ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଯାହାକି ପେନ୍ର ଫୁଲ୍ ଫର୍ମ କ'ଣ ଏହାର ସଠିକ ଉତ୍ତର ହେଉଛି ଯାହାକି ପାୱାର୍ ଏନ୍ରିଚ୍ଡ ଇନ୍ ନିବ୍ ଏହାର ଓଡ଼ିଆ ମିନିଂ ହେଉଛି ଶକ୍ତି ସମୃଦ୍ଧ ନିମ୍ ଆପଣମାନେ ନିହାତି ଜାଣିଥିବେ ପେନ୍ର ଓଡ଼ିଆ ହେଉଛି କଲମ ଆପଣମାନେ ନିହାତି ଡେଲି ୟୁଜେସ୍ କରୁଛନ୍ତି ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଯାହାକି ଟିର ଫୁଲ୍ ଫର୍ମ କ'ଣ ଏହାର ସଠିକ ଉତ୍ତର ହେଉଛି ଟେଷ୍ଟ ଆଣ୍ଡ ଏନର୍ଜି ଆଡମିଟେଡ୍ କି ଏହାର ଓଡ଼ିଆ ମିନିଂ ହେଉଛି ସ୍ୱାଦ ଏବଂ ଶକ୍ତି ଶିକାର ଯାହାକି ଆପଣମାନେ ନିହାତି ଜାଣିଥିବେ ଟିର ଓଡ଼ିଆ ହେଉଛି ଚା ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଯାହାକି ବାୟର ଫୁଲ୍ ଫର୍ମ କ'ଣ ଏହାର ସଠିକ ଉତ୍ତର ହେଉଛି ବି ୱିଥ୍ ୟୁ ଏଭ୍ରି ଟାଇମ୍ ଯାହାକି ଏହାର ଓଡ଼ିଆ ମିନିଂ ହେଉଛି ଅଛି ସହିତ ତୁମ ସବୁ ସମୟରେ ଯାହାକି ଆପଣମାନେ ଡେଲି ୟୁଜେସ୍ କରୁଛନ୍ତି ବାଏ ଏହାର ଓଡ଼ିଆ ମିନିଂ ହେଉଛି ବିଦାୟ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଯାହାକି ଡେଟ୍ର ଫୁଲ୍ ଫର୍ମ କ'ଣ ଏହାର ସଠିକ ଉତ୍ତର ହେଉଛି ଡେ ଆଣ୍ଡ ଟାଇମ୍ ଏଭୁଲେସନ୍ ଯାହାକି ଏହାର ଓଡ଼ିଆ ମିନିଂ ହେଉଛି ଦିନ ଏବଂ ସମୟ ବିବର୍ତ୍ତନ ଏହାର ଆପଣମାନେ ନିହାତି ଜାଣିଥିବେ ଯାହାକି ଡେଟ୍ର ଓଡ଼ିଆ ହେଉଛି ତାରିଖ ଆପଣମାନେ ଡେଲି ୟୁଜେସ୍ କରୁଛନ୍ତି ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ ତା ସହିତ ଯଦି ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ ପାଖରେ ଆସିଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ